କ'ଣ ଭାରତରେ ବ୍ୟାନ୍ ହୋଇଯିବ ଟେଲିଗ୍ରାମ? କାହିଁକି ରୁଷିଆର ଜୁକରବର୍ଗ କୁହାଯାଉଥିବା ପାଭେଲ ଦୁରୋମ୍ଙ୍କୁ ଗିରଫ କରିଛି ଫ୍ରାନ୍ସ? ଏହି 39 ବର୍ଷୀୟ ରୁଷିଆରେ ଜନ୍ମିତ କିନ୍ତୁ ଫ୍ରାନ୍ସ ନାଗରିକ ଆଉ ଟେଲିଗ୍ରାମକୁ ନେଇ କାହିଁକି ଏତେ ଚର୍ଚ୍ଚା? ଯଦି ଦୁରୋମ୍ଙ୍କ ଉପରେ ଲାଗିଥିବା ସବୁ ଅଭିଯୋଗ ପ୍ରମାଣିତ ହୁଏ, ତେବେ କ'ଣ ସବୁଦିନ ପାଇଁ ବନ୍ଦ ହୋଇଯିବ ଟେଲିଗ୍ରାମ? ସବୁ ପ୍ରଶ୍ନର ଉତ୍ତର ମିଳିବ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2018ରେ ଟେଲିଗ୍ରାମ ଉପରେ ପ୍ରଥମେ ବ୍ୟାନ୍ ଲଗାଇବାକୁ ଉଦ୍ୟମ କରିଥିଲା ଇରାନ। ରୁଷିଆ ତ ପ୍ରଥମରୁ ହିଁ ଏହାର ବିରୋଧ କରିଆସୁଛି। ସ୍ପେନ୍ ମଧ୍ୟ ଏହା ବିରୋଧରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଭାଓଲେସନ୍ର ଅଭିଯୋଗ ଆଣିଛି। 2023ରେ ବ୍ରାଜିଲ ଏହି ଆପ୍କୁ ନେଇ ନିଜ ଦେଶରେ ଏକ ପ୍ରକାର ବ୍ୟାନ୍ ଲଗାଇସାରିଛି। ଆଉ ଏବେ ଫ୍ରାନ୍ସ ସିଧା ଟେଲିଗ୍ରାମର କୋ ଫାଉଣ୍ଡର ପାଭେଲ ଦୁରୋମ୍ଙ୍କୁ ହିଁ ଗିରଫ କରିଛି। ଫ୍ରାନ୍ସର ଅଭିଯୋଗ ମୁତାବକ ଟେଲିଗ୍ରାମ ତାର ପ୍ଲାଟଫର୍ମରେ କଣ୍ଟେଣ୍ଟ ମଡରେସନ୍ ପଲିସିରେ ପରିବର୍ତ୍ତନ କରୁନି, ଯାହାଫଳରେ ଏହି ପ୍ଲାଟଫର୍ମକୁ ବ୍ୟବହାର କରି ବଡ଼ ସ୍ତରରେ ଅନେକ କ୍ରିମିନାଲ ଆକ୍ଟିଭିଟି ବା ଅପରାଧିକ କାର୍ଯ୍ୟକଳାପ ଯେମିତିକି ଡ୍ରଗ୍ସ ଡିଲ୍, ଚାଇଲ୍ଡ ଟ୍ରାଫିକିଂ, ଚାଇଲ୍ଡ ପର୍ଣ୍ଣୋଗ୍ରାଫି କଣ୍ଟେଣ୍ଟକୁ ପ୍ରୋତ୍ସାହନ ଦେବା, ମନି ଲଣ୍ଡ୍ରିଂ ଭଳି ବଡ଼ ବଡ଼ ଅପରାଧକୁ ରୂପ ଦେଉଛନ୍ତି ଅପରାଧୀ। ଏବଂ ଅନେକ ନୋଟିସ୍ ପରେ ମଧ୍ୟ ଟେଲିଗ୍ରାମ ଫ୍ରାନ୍ସ ସରକାରଙ୍କୁ ଏହି ମାମଲାରେ ସହଯୋଗ କରୁନଥିବାର ଅଭିଯୋଗ ଲାଗିଛି। ତେବେ ଗିରଫଦାରୀ ବିରୋଧରେ ସାମ୍ନାକୁ ଆସିଛି ଟେଲିଗ୍ରାମ। ଏକ ପୋଷ୍ଟରେ ଟେଲିଗ୍ରାମ କହିଛି କି ଦୁରୋବ କିଛି ବି ଲୁଚାଉ ନାହାନ୍ତି, ସେ ଜଣେ ଫ୍ରେଞ୍ଚ ନାଗରିକ ଏବଂ ଦେଶର ସମସ୍ତ ନିୟମ କାନୁନକୁ ସମ୍ମାନର ସହ ପାଳନ କରନ୍ତି। ଟେଲିଗ୍ରାମ ୟୁରୋପର ସବୁ ନିୟମକୁ ମାନିକି ଚାଲୁଛି, ହେଲେ ଏହା ମାନିବାକୁ ନାରାଜ ଫ୍ରାନ୍ସ ସରକାର। ଆଗାମୀ 5 ଦିନରେ ଏହି ମାମଲାରେ ତଦନ୍ତ ସହ ବିଚାର ହେବ। ବିଚାର ହେବା ପରେ ଟେଲିଗ୍ରାମ ଓ ଏହାର ସହପ୍ରତିଷ୍ଠାତା ପାଭେଲ ଦୁରୋମ୍ଙ୍କ ସହ କ'ଣ ହେଉଛି ତାହା ଦେଖିବାର କଥା। ପାଭେଲ ଦୁରୋବ ଆଉ ଟେଲିଗ୍ରାମର ଯାତ୍ରା କିନ୍ତୁ ବେଶ୍ ରୋଚକ। 2006ରେ ଆସିଥିଲା ଫେସବୁକ୍, ଆଉ ଏଥିରୁ ଇନ୍ସପାୟାର ହୋଇଥିଲେ ରୁଷର ଜଣେ କଲେଜ ପଢ଼ୁଆ ଛାତ୍ର। ବୟସ ବେଶୀ ନୁହେଁ, କିନ୍ତୁ କୁହନ୍ତି ନା ମଣିଷ ଭିତରେ ଯଦି ଜିଜ୍ଞାସା ଅଛି ତାହେଲେ ତା ସାମ୍ନାରେ ବୟସ ଫେଲ୍ ମାରେ। ସେହି କଲେଜ ପଢ଼ୁଆ ଛାତ୍ର ଫେସବୁକ୍ର ଅନୁରୂପ କଣ୍ଟାକ୍ଟ ନାମକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବନାଇଥିଲେ, ଯାହାକୁ ସର୍ଟରେ ଭିକେ ବୋଲି ଜଣାଯାଉଥିଲା। ଭିକେ ନାମକ ଏହି ଆପ୍ ରୁଷିଆରେ ବେଶ୍ ପ୍ରଶଂସା ସାଉଁଥିଲା। ଏହି ଆପ୍କୁ ଲୋକେ ଏତେ ମାତ୍ରାରେ ଗ୍ରହଣ କଲେ ଯେ ଚାହୁଁ ଚାହୁଁ ଏହା $3 ବିଲିୟନ୍ର କମ୍ପାନୀ ବନିଗଲା। ଆଉ 25ରୁ ବି କମ୍ ବୟସରେ କୋଟିପତି ବନିଯାଇଥିଲେ ସେହି କଲେଜ ପଢ଼ୁଆ ଛାତ୍ର ପାଭେଲ ଦୁରୋବ। ତେବେ ଏହି ଲ୍ୟାଣ୍ଡମାର୍କ ସଫଳତା ପରେ ତାଙ୍କୁ ସେତେବେଳେ ରୁଷିଆର ମାର୍କ ଜୁକରବର୍ଗ ବୋଲି କହିବାକୁ ଲାଗିଲେ ଲୋକେ। 2012ରେ ଦୁରୋବ ନିଜ କମ୍ପାନୀ ଭିକର ହେଡ୍କ୍ୱାର୍ଟରରୁ ରାସ୍ତାରେ ଯାଉଥିବା ଲୋକଙ୍କ ଉପରକୁ ଟଙ୍କା ବର୍ଷା କରି ଚର୍ଚ୍ଚାକୁ ଆସିଥିଲେ। ଏମିତିକି ରୁଷିଆ ସରକାରଙ୍କ ବଡ଼ ସମାଲୋଚକ ଆଲେକ୍ସି ନାବାଲିନିଙ୍କ ପେଜ୍କୁ ସସ୍ପେଣ୍ଡ କରିବାକୁ ରୁଷିଆ ମୁଖ୍ୟ ପୁଟିନ୍ଙ୍କୁ ସିଧା ମନା କରି ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ପୁଣି ଥରେ 2014ରେ ରୁଷର ପୁତିନ ସରକାର ତାଙ୍କୁ ୟୁକ୍ରେନ୍ର କିଛି ଟପ୍ ଲିଡରଙ୍କ ପର୍ସନାଲ ଡାଟା ମାଗିଥିଲେ, ଯାହାକୁ ଦେବାକୁ ସେ ମନା କରିଦେଇଥିଲେ। ଏହାପରେ ସେ ରୁଷିଆ ସରକାରଙ୍କ ବିଶେଷ କରି ପୁଟିନ୍ଙ୍କ ଆକ୍ରୋଶର ସାମ୍ନା କରିବା ସ୍ୱାଭାବିକ ଥିଲା। ତାଙ୍କ ଉପରେ ପଡ଼ୁଥିବା ଚାପ ସହି ନପାରି ଶେଷରେ ଦୁରୋବ ନିଜ ପ୍ରତିଷ୍ଠା କରିଥିବା କମ୍ପାନୀକୁ ବିକ୍ରି କରି ରୁଷିଆ ଛାଡ଼ିଥିଲେ। ଏହାପରେ ସେ ୟୁରୋପରେ ସ୍ଥାୟୀ ଭାବେ ବସବାସ କରିବା ସହ ସେହିଠାରେ ହିଁ 2013ରେ ଆରମ୍ଭ କରିଥିଲେ ଟେଲିଗ୍ରାମ ନାମକ ଏକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। ଏହାର କିଛି ମାସ ପରେ ସେ ଦୁବାଇ ପଳାଇଥିଲେ। ତେବେ ଟେଲିଗ୍ରାମର କାର୍ଯ୍ୟଶୈଳୀ ପ୍ରତି ରୁଷିଆ ସରକାରଙ୍କ ମନୋଭାବ କିଛି ଠିକ୍ ନଥିଲା, ସେଥିଲାଗି କିଛି ସମୟ ପାଇଁ ହେଉ ପଛକେ ସେ ରୁଷିଆରେ ଟେଲିଗ୍ରାମକୁ ବ୍ୟାନ୍ କରିଦେଇଥିଲେ। ଆଉ ଏବେ ସବୁଠୁ ଚକିତ କରିଦେବା ଭଳି କଥା ହେଉଛି, ତାଙ୍କୁ ଏବେ ସେହି ଦେଶ ଗିରଫ କରିଛି ଯେଉଁ ଦେଶର ନାଗରିକତା ନେଇଛନ୍ତି ଦୁରୋବ। ହଁ, ଦୁରୋବ ଫ୍ରାନ୍ସର ନାଗରିକ। ଏସବୁ ମାମଲାରେ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ଯେଉଁ ଦେଶ ଦୁରୋମ୍ଙ୍କ କଡ଼ା ସମାଲୋଚକ ପ୍ରତି କ୍ଷେତ୍ରରେ ବିରୋଧ କରିଆସିଛି, ଏବେ ସେହି ରୁଷିଆ ଦୁରୋମ୍ଙ୍କୁ ନିଜ ନାଗରିକ ବୋଲି ଦାବି କରି ଏହି ଗିରଫଦାରୀକୁ କଡ଼ା ସମାଲୋଚନା କରିଛି। ତେବେ ୟୁଜର୍ସ ତାଲିକାରେ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ଛିଡ଼ା ହୋଇଥିବା ଟେଲିଗ୍ରାମ ଭାରତରେ ବି ବେଶ୍ ପ୍ରସିଦ୍ଧ। ଭାରତରେ 50 ଲକ୍ଷରୁ ବି ଅଧିକ ଲୋକ ଏହି ଆପ୍ ଡାଉନଲୋଡ଼ କରିଛନ୍ତି ଏବଂ ଏହାକୁ ବ୍ୟବହାର କରୁଛନ୍ତି। ଆକ୍ଟିଭ୍ ୟୁଜର୍ ମାମଲାରେ ମଧ୍ୟ ଏହା ଫେସବୁକ୍ ଓ ହ୍ୱାଟ୍ସଆପ୍କୁ ଛାଡ଼ିଦେଲେ ସବୁଠୁ ଉପରେ। ଏମିତି ସ୍ଥିତିରେ ଭାରତ ସରକାର ଏବଂ ଟେଲିଗ୍ରାମ ଭିତରେ ମଧ୍ୟ ବିଶେଷ ଭଲ ସମ୍ବନ୍ଧ ନାହିଁ। ପୂର୍ବରୁ ଚାଇଲ୍ଡ ପିଡୋଫିଲିକ୍ କଣ୍ଟେଣ୍ଟ ପ୍ରସାର ଉପରେ ରୋକ ଲଗାଇବାକୁ ଗଲା ବର୍ଷ ଅକ୍ଟୋବରରେ ଟେଲିଗ୍ରାମକୁ ଚିଠି ଲେଖି ଚେତାବନୀ ଦେଇସାରିଛନ୍ତି ଭାରତ ସରକାର। ଏମିତିରେ ଏବେ ଟେଲିଗ୍ରାମ ଉପରେ ଲାଗିଥିବା ସାଂଘାତିକ ଅଭିଯୋଗ ପରେ ଭାରତ ସରକାର ମଧ୍ୟ ଖୁବ୍ ଶୀଘ୍ର ଏହାର ତଦନ୍ତ ଆରମ୍ଭ କରିବାକୁ ଯାଉଛନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ, ୟୁଜର୍ସ କିଛି ସମସ୍ୟା କି ଅପରାଧ ସହ ଜଡ଼ିତ ରହିଲେ ଏଥିପାଇଁ ଗୋଟିଏ ପ୍ଲାଟଫର୍ମକୁ ଦାୟୀ କରିବା ଠିକ୍? ଏହି ପ୍ରଶ୍ନରେ ତ ଫ୍ରାନ୍ସର ମତ ସ୍ପଷ୍ଟ, ତେବେ ଆପଣଙ୍କର ଏଥିରେ ମତ କ'ଣ କମେଣ୍ଟରେ ଜଣାନ୍ତୁ।
जदि आपन को हम वीडियो टी भल लागिला तबे हम चैनल को लाइक शेयर और सब्सक्राइब करबा को जमा भी भूलंतु नहीं।